let him pass. मु सत कहुछ अपा तमें मना कला परे मु से कंकण को रखी दे दिली मंजरी मंजरी मु शुभु को पॉकेट रे हाथ पुरिया देखतिली किंतु से कंकण पुरुथले कि आउ कोन सेटम ठीक से कोई परिबेनी अरे बाप रे बाप ता माने से माने चोर मत तो प्रथम रु से डाउट होता ना मुक्तिर हाथ कहीं मागि था लगुच मत मुक्तिर भाग्य ही खरा क्षमा क्षमा करे जेजे बापा मजाक मजाक मत मजा पसंद नुहे गोटाए कथा समस्त मन रख से घर अतिथि से विषय एम कह आद ठीक नुहे बाबा आपण बोध ठीक कहते कि मुतबू आप गोटे कथा कहवाक चाहिए कथा कौन कि आज निर्बंध पर मत बाबा विक्रांत आउ ता परिवार लोक कुआडे चली जाई छन बाबा अरे कुआडे उ जिवे से माने गेस्ट हाउस रे थाई परंती नाही बाबा से माने शहर आडू जाई छन हर आड़ को जाइछन्ती माने हाँ बाबा कौन है समस्ते चुप रहिलो कौन पे से माने जीबा तू निजे देखी चुकाली हाँ बाबा से माने आम पाख गाँ नरी चाह दुकान रे शहर को जीबा रास्ता पचारुथिले कूल पुरोहित आज गेस्ट हाउस को आसुचान बोली हमको कही काली से माने हम घर 50 लाख टका सुना लेके जाई छन एटा त चोरी कला बोली गेला ना काली से विक्रांत को फोन लगा आगे वाला काली कौन हला फोन लागुनी स्विच ऑफ आसुच भाई मत लगुच से थे होती मो भाभी स्त्री आ मु चाहूनी तांको सहित एमती के बिहेव कर स
ସେମାନେ ଆମ ଘରକୁ 50 ଲକ୍ଷ ଟଙ୍କାର ସୁନା ନେଇକି ଯାଇଛନ୍ତି। ଏଟା ତ ଚୋରି କଲା ଭଳି ହେଇଗଲା ନା। କାଳି ସେ ବିକ୍ରାନ୍ତକୁ ଫୋନ ଲଗା। ଫୋନ ଲାଗୁନି, ସୁଇଚ୍ ଅଫ୍ ଆସୁଛି। ମୁକ୍ତି ଦିଦି ତୁ ଠିକ ଅଛୁ ତ? ମୁଁ ଠିକ ଅଛି, ମତେ କ'ଣ ହବ? ନାଇଁ କ'ଣ କି, ବାହାରେ ଜିଜୁଙ୍କ ବିଷୟରେ କଥା ହଉଛନ୍ତି, କିନ୍ତୁ ସେ ବହୁତ ଭଲ ମଣିଷ ନା ଦିଦି। ମତେ ଲାଗୁଛି ଜିଜୁ ଏମିତି କେବେ ବି କରିନଥିବେ। ଯଦି ଆମ ଦୁଇ ଜଣଙ୍କୁ ଲାଗୁଛି କି ସିଏ ଏମିତି କରିନଥିବେ, ତାହେଲେ ଏଇଟା ହିଁ ଠିକ। ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ଫେରି ଆସିବେ। କାଳି ତୁ ଆଉ ଥରେ ଫୋନ ଲଗେଇଲୁ? ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ନା ଭାଇ, ଫୋନ ଏବେ ବି ବନ୍ଦ ଅଛି। ଲାଗୁଛି ସେମାନେ ସେମାନେ କୁଆଡ଼େ ଚାଲିଗଲେ। ବାସ ଭାଇ, ଖାଲି ଥରେ ଖାଲି ଥରେ ମୋ ସାମ୍ନାରେ ସେମାନେ ପଡ଼ିଯାଆନ୍ତୁ, ସେମାନଙ୍କର ଏମିତି ଅବସ୍ଥା କରିବି ସେମାନେ କାହା ସହିତ ଏମିତି କରିବା ତ ଦୂରର କଥା, ଭାବିବାକୁ ବି ସାହସ କରିବେନି। ଭାଇ ମୋତେ ଯାହା ଲାଗୁଛି ଏଠି ରହିକି ଆମର କିଛି ବି ଲାଭ ହେବନି, ଏ କଥା ଯାଇକି ଜଲ୍ଦି ବଡ଼ ଆମକୁ ଜଣାଇବାକୁ ପଡ଼ିବ, ଚାଲନ୍ତୁ। ଘରକୁ ଯାଇ ମୁକ୍ତିକୁ କ'ଣ କହିବି, ସେ ତ ୟା ଭିତରେ କେତେ କ'ଣ ସ୍ୱପ୍ନ ଦେଖି ସାରିଥିବ। ମୁଁ ତାକୁ କେମିତି କ'ଣ କହିବି, ମୁଁ ମୋ ଝିଅର ସ୍ୱପ୍ନକୁ କେମିତି ଭାଙ୍ଗିଦେବି। ଦାଦା ଆପଣ ଆସିଗଲେଣି? କାଳି କାଳି ରହିଯା, ସେ ଏବେ ଆମ ଘରେ ଅଛି। ରହନା, ତା କହିବାକୁ ଦେ, ସେ କ'ଣ କହିବାକୁ ଚାହୁଁଛି। ଜେଜେବାପା କହୁଥିଲେ ଆପଣମାନେ କୁଆଡ଼େ ମୋତେ କଲ୍ କରୁଥିଲେ। ତମ ଫୋନ୍ କ'ଣ ହେଇଥିଲା, ଫୋନ୍ ଅଫ୍ କ'ଣ ପାଇଁ ଥିଲା? ଆକ୍ଚୁଲି କଥା କ'ଣ କି ଦାଦା, ମୋ ଫୋନ୍ରେ ଚାର୍ଜ ନଥିଲା। କାଳି ବିକ୍ରାନ୍ତ କହିଲେ ନା ତାଙ୍କ ଫୋନ୍ରେ ଚାର୍ଜ ନଥିଲା, ସେଇଥିପାଇଁ ସୁଇଚ୍ ଅଫ୍ ହେଇଗଲା। ଏଥିରେ ଅଯଥା ରାଗିବା ଦରକାର ନାହିଁ। ଶୁଣ, ସତ କଥା ହେଲା ସେମାନେ ଆମ କଥା ଚିନ୍ତା କରିକି କିଛି ସମୟ ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ। ଦେଖୁନ ଆମ ପାଇଁ କେତେ କ'ଣ ସବୁ ଆଣିଛନ୍ତି। ନାଇଁ, ଆମେ ଭାବୁଥିଲୁ ଆପଣମାନେ କୁଳପୁରୀ ଦେବାକୁ ଯାଇଥିବେ, କିନ୍ତୁ ସେଠି ତ ଆପଣମାନେ ନଥିଲେ, କୁଆଡ଼େ ଯାଇଥିଲେ? କଥା କ'ଣ କି, ବିକ୍ରାନ୍ତ ଯେତେବେଳେ ଜାଣିଲା ଆମେ ଆପଣଙ୍କଠୁ ଗହଣା ନେଇଛୁ ବୋଲି, ସେ ବହୁତ ରାଗିଲା ଆଉ ଆମକୁ ନେଇକି ସେ ଭୁବନେଶ୍ୱର ଯାଇଥିଲା। ଆଉ ଆମେ ବହୁତ କଷ୍ଟରେ ଡଲାର ଏକ୍ସଚେଞ୍ଜ କରିକି ଏସବୁ ଗହଣା କିଣିକି ସିଧା ଏଠିକି ଚାଲି ଆସିଲୁ। ଆଉ ଏସବୁ ଏସବୁ କେବଳ ଆମ ବିକ୍ରାନ୍ତ ପାଇଁ ହେଇଛି। ଓହୋ, ହାଇଲାଇଟ୍ ତ ଦେଖ ହେ ବିକ୍ରାନ୍ତ ଭାଇ, ପୁରୋହିତ ପାଖକୁ ଯିବା ଟାଇମଟା ବି ଲେଟ୍ କରିଦେଲେ। ଆଚ୍ଛା ହଁ, ମୁକ୍ତି ଜିଜୁ ତୋ ପାଇଁ କେତେ କ'ଣ କରୁଛନ୍ତି, ଆଉ ଆମେ ତାଙ୍କୁ ନେଇ କେତେ କ'ଣ ଭାବିଦେଇଥିଲେ।
ମୁଁ ତ କହିବି ଇଏ ଗୋଟେ କୋହିନୂର ହୀରାଠୁ ବି କିଛି କମ୍ ନୁହେଁ। ଏଇ ନିଅନ୍ତୁ ଏସବୁ ଆପଣଙ୍କ ଗହଣା। ଆମେ ମୁକ୍ତି ପାଇଁ ନୂଆ ଗହଣା କିଣିକି ଆଣିଛୁ। ନାଇଁ ନାଇଁ ଏସବୁ ଆପଣ ରଖନ୍ତୁ। ଆରେ ନାଇଁ ନାଇଁ ଏବେ ଏସବୁର ଆମର କିଛି ବି ଆବଶ୍ୟକତା ନାହିଁ। ନାଇଁ ମା ଆମ ଝିଅ ପାଇଁ ତମମାନେ ଯେତେବେଳେ ଏତେ ସବୁ ଜିନିଷ ଧରି ଆସିଛ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି ନା। ଏଇସବୁ ଗହଣା ତୁମକୁ ନେବାକୁ ପଡ଼ିବ। ଏସବୁ ଆମ ସିଂହଦେଓ ପରିବାର ତରଫରୁ ଉପହାର ବୋଲି ଭାବି ନିଅ। ଜେଜେ ବାପା ଦେଇ ଦିଅନ୍ତୁ ସବୁ ଦେଇ ଦିଅନ୍ତୁ ମୋ ମାମା ଆଉ ମୋ ଦିଦିକୁ ଉପହାର ଭାରି ପସନ୍ଦ ସତ କଥା। ଆମକୁ ବି ଯିବାକୁ ହବ କାହିଁକି ନା ବିକ୍ରାନ୍ତଙ୍କ କଥାରେ ଆମ କୁଳ ପୁରୋହିତ ଅପେକ୍ଷା କରିକି ରହିଛନ୍ତି। ତା ଛଡ଼ା ତାଙ୍କୁ ବେଶୀ ସମୟ ଅପେକ୍ଷା କରିବାଟା ଠିକ୍ କଥା ନୁହଁ। थैंक यू विक्रांत बाबू मो विश्वास रखी थी बारू। ना मो आउ ये भाव जो भा ना मो अप्पा अप्पा हाँ तो अप्पा ना मो भाव जो अप्पा अप्पा भाव जो भाव जो अप्पा अप्पा भाव जो भाव जो प्रॉब्लम कॉन्फ्यूजन मारे सत्य कथा कौन डाक कौन तुमको हाँ भाउज डाक ना अप्पा डाक छाड़ तुम ना मोर ना अप्पा भाउज बागर पूर्व अप्पा बागर पर भाउज है मत गोटे कथा कह तुम्हें विक्रांत भाई को एमती कणे कणे कहीं चाहूल कि डाल में कुछ काला है मो कह कथा ये जा कह सामना सामने कह हाँ फेस टू फेस ଦେଖ ଭାଉଜ ଏ ବାବା ହାଇଲାଇଟ୍ ତ ଦେଖ ହଁ ଏ ତୁମ ଗାଲ ପୁରା ପୁରା କାଶ୍ମୀର ସେ ଓଳିଆ ପୁରା ଲାଲ ଲାଲ ଆଉ ହଁ ତ ଇଏ ବାବା ଇଏ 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 ମୋତେ ଯାହା ଲାଗୁଛି ଯେଉଁ ଜୁଏଲେରୀ ଫୁଏଲେରୀ କ'ଣ ଯେଉଁ ଦେଇଛି ବୋଧେ ବିକ୍ରାନ୍ତ ସେଇଥିପାଇଁ ହେଇଛି ନା କ'ଣ କହିଲେ ବାବା ବ୍ଲସ୍ ବ୍ଲସ୍ ଏ ଭାଉଜ ଆଉ ଆଉ ଗୋଟେ କହିବି ହଁ ହଁ ଆଉ ଆଉ ଗୋଟେ ହାଇଲାଇଟ୍ ଗୋଟେ କହିବି ହଁ ଯଦି ତମେ ବିକ୍ରାନ୍ତ ଭାଇ ମନରେ ରାଜ କରିବା ପାଇଁ ଚାହୁଁଛ ହଁ ଚାହୁଁଛ ଏ ତମ ଗୋରା ଗୋରା ହାତ ନାଲି ଲଡ଼ୁ ବନାସିକ ବିକ୍ରାନ୍ତ ଭାଇକୁ ଦେଶୀ ଲଡ଼ୁ ଭାରି ପସନ୍ଦ ଯେ ତମେ ଗୋଟେ କାମ କର ତମେ ଆଗେ ଲଡ଼ୁ ବନାସିକ ଦେଶୀ ଲଡ଼ୁ ବନା ଗୋଟେ କଥା ଏ କଥା ମୁଁ କହିଛି ବୋଲି କାହାରିକୁ କହିବ ନାହିଁ କାହାରିକୁ କହିବ ନାହିଁ ବାସ୍ ହେଲା କାନୁରୁ ତ ନିକାନ ହବ ନାହିଁ ଶିଖ ଲଡ଼ୁ ବନା ଶିଖ ଶିଖ ଆସୁଛି ହଁ କେତେବେଳେ ବନେଇବ ଆମକୁ ବି ଦେବ ଦେହର ଭାବୁଛ ଆଉ ଯଦି ତମେ ବିକ୍ରାନ୍ତ ଭାଇ ମନରେ ରାଜ କରିବା ପାଇଁ ଚାହୁଁଛ ଏ ତମ ଗୋରା ଗୋରା ହାତ ନାଲି ଲଡ଼ୁ ବନା ଶିଖ ବିକ୍ରାନ୍ତ ଭାଇକୁ ଦେଶୀ ଲଡ଼ୁ ଭାରି ପସନ୍ଦ ଯେ ମୁକ୍ତି ଦେଖିଲୁ ମା ମୁଁ ତୋ ପାଇଁ ଏଇ ଶାଢ଼ୀଟା ଆଣିଛି ବାହାଘର ଦିନ ତୁ ଏଇ ଶାଢ଼ୀଟା ପିନ୍ଧିବୁ ବହୁ ସୁନ୍ଦର ଦେଖାଯିବୁ ମୋ ଝିଅ ପୁରା ରାଜକୁମାରୀ ଭଳି ଦେଖାଯିବୁ ଦେଖିକି କହ
ତତେ ଏଇଟା ପସନ୍ଦ ହେଉଛି ନା ନାହିଁ ଦେଖିଲୁ। ମୁକ୍ତି କ'ଣ ହେଇଛି ମା, ତୁ ଏମିତି ଚିନ୍ତାରେ ଅଛୁ? କି ତତେ କିଛି କହିଛି କି? ମା ମୋତେ ଭାରି ଡର ଲାଗୁଛି, ଲାଗୁଛି ଯେମିତି ମୁଁ କ'ଣ ଗୋଟେ ପରୀକ୍ଷା ଦେବାକୁ ଯାଉଛି, ଆଉ ଯଦି ମୁଁ ସେ ପରୀକ୍ଷାରେ ଫେଲ୍ ହେଇଯିବି ତାହେଲେ। ମା ସତ କଥା ହେଲା ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି, ସେ କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କେମିତି ରହୁଛନ୍ତି କିଛି ବି ଜାଣିନି। ତାଙ୍କ ପସନ୍ଦ କ'ଣ ନା ପସନ୍ଦ କ'ଣ ସେସବୁ ବି ମୋତେ ଜଣା ନାହିଁ। ବାସ୍ ଏଇ କଥା ପାଇଁ ତୁ ଏତେ ଡରୁଛୁ? ଦେଖ ମା, ଯେଉଁ ଝିଅର ବାହାଘର ହେବାକୁ ଥାଏ ସିଏ ବି ଏମିତି ଭାବୁଥାଏ ଯେମିତି ତୁ ଭାବୁଛୁ। ମୋର ବି ଯେତେବେଳେ ବାହାଘର ହେବାର ଥିଲା ମୁଁ ବି ତୋ ଭଳି ଏମିତି ଡରୁଥିଲି। ନୂଆ ନୂଆ ସମସ୍ତଙ୍କୁ ଏମିତି ଲାଗେ, ହେଲେ ତୁ ଯେତେବେଳେ ସେମାନଙ୍କ ସହିତ ରହିବୁ ଆଉ ସେମାନଙ୍କୁ ଭଲସେ ଜାଣିଯିବୁ ମନରୁ ସବୁ ଭୟ ଚାଲିଯିବ। ସେଥିପାଇଁ ତୁ ଜମାରୁ ଡରେନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ନାଇଁ ମା, ତାଙ୍କ ଲାଇଫ୍ ଷ୍ଟାଇଲ୍ ଆମଠୁ ବହୁତ ଅଲଗା। ଜାଣିଛୁ ମା, ତାଙ୍କ ଭାଇ ଶୁଭୁ ସେ ମୋତେ କହୁଥିଲେ ବିକ୍ରାନ୍ତଙ୍କୁ କାଳେ ଦେଶୀ ଲଡ଼ୁ ଭାରି ପସନ୍ଦ, ଆଉ ମୋତେ ତ ଲଡ଼ୁ ବନେଇବି ଆସିନି ନା। ଆରେ ମୁକ୍ତି, ଏ ଛୋଟ କଥା ପାଇଁ ଏତେ ଚିନ୍ତା? ମୁଁ ଅଛି ନା, ତତେ ସବୁକିଛି ଶିଖେଇଦେବି, ଦେଖିବୁ ଆଗକୁ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ହସୁଥା, ତୋ ଖୁସିରେ ହିଁ ତ ଆମ ଖୁସି ଅଛି ରେ ମା। ଆଉ ଦୁଇ ଦିନ ପରେ ତୋ ସହିତ କଥା ହେବା ପାଇଁ ଆମେମାନେ କେହି ବି ନଥିବୁ, କି ତୁ ବି ଏ ଘରେ ଏମିତି ଦୁଷ୍ଟାମି କରୁନଥିବୁ। ହେଲେ ଯେତିକି ଦିନ ତୁ ଏ ଘରେ ଅଛୁ ସେତିକି ଦିନ ତତେ ଖୁସିରେ ରଖିବା ଦାୟିତ୍ୱ ହେଉଛି ଆମର, ତାହେଲେ ଯାଇକି ତୁ ମୋତେ ମନେ ପକେଇବୁ ନା? ଖୁଡ଼ି ପ୍ଲିଜ୍, ତମେ ନା ମୋତେ ଏମିତି ଇମୋସ୍ନାଲ୍ କରନି, ଏମିତିରେ ବି ମୋତେ ବହୁତ କଷ୍ଟ ଲାଗୁଛି। ଆଉ ତମେ ଯଦି ସେମିତି କହିବ ତାହେଲେ ମୁଁ ଏ ଘରୁ କୁଆଡ଼େ ବି ଯିବିନି, ସେମିତିରେ ବି ମୋତେ ତମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବାକୁ ଇଚ୍ଛା ନାହିଁ। ଏମିତି ସବୁବେଳେ କାହିଁକି ହୁଏ ଯେ ସବୁବେଳେ କାହିଁକି ଝିଅମାନଙ୍କୁ ହିଁ ମ୍ୟାରେଜ୍ କରିକି ଯିବାକୁ ପଡ଼େ, ପୁଅମାନେ ବି ତ ଯାଇପାରିବେ ନା? ଏ ନିୟମ କିଏ ବନେଇଛି ଯେ କୁହ ତ ମୋତେ। ଶୁଣ, ତୋ ଭଳି ଗୋଟେ ପାଗେଳି ଆଉ ଦୁଷ୍ଟ ଝିଅଠୁ ଆମକୁ ମୁକ୍ତି ମିଳିବ, ସେଇଥିପାଇଁ ଏ ନିୟମ ବନେଇଛନ୍ତି। ମା ମୁଁ କ'ଣ ସତରେ ଏତେ ଖରାପ? ନା ରେ ମା, ମୋ ଝିଅ ଏ ଦୁନିଆର ସବୁଠୁ ଭଲ ଝିଅ। କିନ୍ତୁ ମୁଁ ବୋଧେ ଗୋଟେ ଭଲ ମା ହେଇପାରିଲି, କିନ୍ତୁ ମୁକ୍ତି ସତରେ ମୁଁ ତତେ ବହୁତ ଭଲ ପାଏ।
ହେଲା ଆମର ଦୁଃଖ ଭରା କାହାଣୀ ଏତିକି ଥାଉ। ଶୁଣ, ମୋର ସେପଟେ କେତେ କାମ ଅଛି, ମୁଁ ଯାଉଛି, ତମମାନେ କଥା ହୁଅ ହେଲା। ଆଉ ହଁ ମୁକ୍ତି, ତୁ କେଉଁ କଥା ପାଇଁ ଚିନ୍ତା କରିବୁନି, ସବୁ କିଛି ଠିକ ହବ। ମୋ ମୁକ୍ତି ହସ ଖୁସିରେ ସଂସାର କରିବ। ଆରେ ମଣ୍ଡିରେ ଯେତିକି ଧାନ ପହଞ୍ଚିବା କଥା ପହଞ୍ଚିଗଲା। ଆଜ୍ଞା ବାବା, ସେ ମଣ୍ଡିବାଲାକୁ କହିବୁ ଆଉ 10 ଟଙ୍କା ବଢ଼େଇବ, ସେ ଯେତିକି ଦେଉଛନ୍ତି ସେତିକିରେ ହଉନି। ଠିକ୍ ଅଛି ବାବା, ମୁକ୍ତିର ବାହାଘର ପରେ ମୋତେ ମଣ୍ଡି ଯିବାକୁ ପଡ଼ିବ। ଯା ହଉ, ଆମ ମୁକ୍ତି ପାଇଁ ଆମେ ଯେମିତି ପରିବାର ଖୋଜୁଥିଲେ, ଯେମିତି ପିଲା ଖୋଜୁଥିଲେ ଆମକୁ ମିଳିଗଲା। ପିଲାଟା ସୁନା ମୁଣ୍ଡା, ଆମେରିକାରେ ବିଜନେସ୍ କରୁଛି, କୋଠା ବାଡ଼ି ସବୁ ଅଛି। ଦେଖିବ ସମୀର, ଆମ ମୁକ୍ତି ବହୁତ ଖୁସିରେ ରହିବ। ସମୀର, ମୁଁ କ'ଣ କହୁଥିଲି କି ଏଇ ସମୀର, କ'ଣ ହେଇଛି, ତୁ କିଛି ଚିନ୍ତା କଲା ଭଳି ଜଣାପଡ଼ୁଛୁ, କ'ଣ କିଛି କହିବୁ? ହଁ ବାବା, ମୁଁ ସେତେବେଳୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ହେଲେ କହିପାରୁନି। କେଉଁ କଥା? ମୋ ପାଖକୁ ଗୋଟେ ସ୍ତ୍ରୀ ଲୋକର ଫୋନ୍ ଆସିଥିଲା, ଆଉ ସେ ଫୋନ୍ରେ କହୁଥିଲା କି ସେ ବିକ୍ରାନ୍ତ ଆଉ ତାଙ୍କ ପରିବାରକୁ ଭଲ ଭାବରେ ଜାଣିଛି, ଆଉ ଆଉ ସେମାନଙ୍କ ବିଷୟରେ ସେ କିଛି କହିବାକୁ ଚାହୁଁଥିଲା।